ଆସୁଛି ଏକା ସହିତ ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏବଂ ଆରବ ସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି। ମେ 21 ବେଳକୁ ଆରବ ସାଗରରେ କର୍ଣ୍ଣାଟକ ଉପକୂଳ ଘୂର୍ଣ୍ଣବଳୟ ସମ୍ଭାବନା ରହିଥିବା ବେଲେ 22 ବେଳକୁ ଏହା ଲଘୁଚାପ ରୂପ ନେଇପାରେ। ଖାଲି ସେତିକି ନୁହେଁ, ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। ମେ 27 ବେଳକୁ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳ ଆଉ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହୋଇପାରେ। ରାଜ୍ୟରେ ପ୍ରଚଣ୍ଡ ଖରାକୁ ଗୁଲଗୁଲି ପ୍ରବଳ ହେଉଥିବାରୁ କଲବଲ ହେଉଛନ୍ତି ଓଡ଼ିଶାବାସୀ। ସେପଟେ ଆଗାମୀ 4 ଦିନ ପାଇଁ କାଳବୈଶାଖୀ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 31 ମେ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଥିବା ନେଇ ସୂଚନା ରହିଛି। ଅନ୍ୟପକ୍ଷରେ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, ଗଜପତିରେ ଗରମ ଗୁଳଗୁଲିକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।